ମାର୍ଚ୍ଚ ବାଇଶରେ ଅରିଲୋ ଜନାର୍ଦ୍ଦନ ଦେବଙ୍କ ପ୍ରସିଦ୍ଧ ଦୋଳ ମେଳଣ ପାଇଁ ଶାନ୍ତି କମିଟି ବୈଠକ। କଟକ ସଦର ଥାନା ଅନ୍ତର୍ଗତ ନଗରୀ ପଞ୍ଚାୟତର ଅରିଲୋ ଗ୍ରାମରେ ଥିବା ଶ୍ରୀ ଶ୍ରୀ ଜନାର୍ଦ୍ଦନ ଦେବଙ୍କ ପ୍ରସିଦ୍ଧ ଦୋଳ ମେଳଣ ଚଳିତ ବର୍ଷ ମାର୍ଚ୍ଚ ମାସ ବାଇଶ ତାରିଖ ଶୁକ୍ରବାର ରାତିରେ ଅନୁଷ୍ଠିତ ହେବ। ଏନେଇ ରବିବାର ଦିନ ଏକ ପ୍ରସ୍ତୁତି ବୈଠକ ଅରିଲୋ ମେଳଣ ଶାନ୍ତି କମିଟିର ସଭାପତି ଯୁଧିଷ୍ଠିର ଭୋଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ କଟକ ସଦର ଥାନାରେ ନୂତନ କରି ଯୋଗ ଦେଇଥିବା ଆଇଆଇସି ଜଗନ୍ନାଥ ମଲ୍ଲିକ ଏବଂ ତାଙ୍କର ସହକର୍ମୀ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ। ବୈଠକରେ ଦୋଳ ମେଳଣ ସଂକ୍ରାନ୍ତରେ ବିଭିନ୍ନ କଥା ଆଲୋଚନା କରାଯାଇଥିଲା। ଆଇଆଇସି ଶ୍ରୀ ମଲ୍ଲିକ ସମସ୍ତ କଥା ଶୁଣିବା ପରେ ଚଳିତ ବର୍ଷ ଅରିଲୋ ମେଳଣକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ କେତେକ ପଦକ୍ଷେପ ନେଇଥିଲେ। ପୂର୍ବତନ କମିଟିର ଯୋଉ ରହୁଛନ୍ତି ଆପଣଙ୍କର ମୁରବୀ ସେମାନେ ମୋଷ୍ଟ ପ୍ରେଜେଣ୍ଟ ରହିବେ ସାମ୍ନାରେ। ଯେଉଁ ଆମର ପିଲାମାନଙ୍କ ଭରସାରେ କ'ଣ ଛଡ଼ାଇ ଯାଉଛି ମଝିରେ ମଝିରେ ବେଳେବେଳେ ସେଇଠି ଡିସ୍ପ୍ୟୁଟ୍ଟା ହେଉଛି ତାଙ୍କ କଣ୍ଟ୍ରୋଲରେ ରହୁନାହାନ୍ତି ସେଇ ଜିନିଷଟା ଟିକେ ଧ୍ୟାନ ଦେବେ ଆପଣମାନେ। ଆଉ ଯେଉଁ ହାବେଳି ବାଣ ଡିଜେ ଏଗୁଡ଼ା ସବୁ ପୁରା ବନ୍ଦ ରହିବ ଗାଁ ରହିବ। ଦୋଳମେଳନକୁ ଆସୁଥିବା ବିମାନ ପାରମ୍ପରିକ ବାଜା ବଜାଇ ଯାଇପାରିବେ। ଡିଜେ ସାଉଣ୍ଡ ହାବେଳି ବାଣକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହା ସହିତ ମଦ୍ୟପାନ କରି କେହି ଯେମିତି ଦୋଳ ମେଳଣକୁ ନ ଆସନ୍ତି ସେଥିପ୍ରତି ଗ୍ରାମର ସମସ୍ତ ମୁରବୀ ଦୋଳ ବିମାନ ମାର୍ଫତ୍ଦାର ଶାନ୍ତି କମିଟିର ସଭାପତି ସଦସ୍ୟମାନେ ଦୃଷ୍ଟି ଦେବାକୁ ଆଇଆଇସି ଶ୍ରୀ ମଲ୍ଲିକ ପ୍ରସ୍ତୁତି ବୈଠକରେ ସୂଚନା ଦେଇଥିଲେ। ଏହି ବୈଠକରେ ଅରିଲୋ ଜନାର୍ଦ୍ଦନ ଦେବ ମନ୍ଦିର ଟ୍ରଷ୍ଟର ସମସ୍ତ ସଦସ୍ୟ, ଅରିଲୋ ଗ୍ରାମ ଦୋଳ କମିଟିର ସଦସ୍ୟ, ବିଭିନ୍ନ ଦୋଳ ବିମାନର ମାର୍ଫତ୍ଦାର, ବିଭିନ୍ନ ଗ୍ରାମର ମୁରବୀ, ଯୁବକ, ନଗରୀ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କଟକ ଅରିଲୋରୁ ବୁଲୁ ପାତ୍ରଙ୍କ ରିପୋର୍ଟ।